ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାକୁ ନେଇ ତେଜୁଛି ରାଜନୀତି। ଶାସକ ଦଳ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିରୋଧୀ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାଂଘାତିକ ଅଭିଯୋଗ। ମର୍ଡର ପଛରେ ରହିଛି ଉପକୂଳ ଓଡ଼ିଶାରେ ପ୍ରଭାବଶାଳୀ ନେତାଙ୍କ ହାତ। ବିଜନେସ୍ ପାଇଁ ନବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସୁବାସ ପାଣିଗ୍ରାହୀ। ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ହତ୍ୟା କରାଯାଇଛି, ଏହାସହ ନବଙ୍କ ସାମ୍ରାଜ୍ୟ ଦଖଲ ପାଇଁ ମର୍ଡର କରାଯାଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଶହ ଶହ କୋଟି ଟଙ୍କାର କଲେକ୍ସନ ପାଇଁ ଏହି ହତ୍ୟା କରାଯାଇଛି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂହ ସାଲୁଜା ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଶତ୍ରୁ ତାଙ୍କ ନିଜ ଦଳରୁ ହୋଇଥାଇପାରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ସେ। ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସ୍ରେ ଲଗାଉଛନ୍ତି, ଯେଉଁ ଆପଣ ଇଲେକ୍ସନ୍ରେ ଲଗାଉଛନ୍ତି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହୋଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଇଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ଦଳଗତ ନିର୍ବିଶେଷରେ ଦୁଃଖିତ ହେବା କଥା, ସମ୍ବେଦନା ଜ୍ଞାପନ କରିବା କଥା, ଏବଂ ଏବେ ତାଙ୍କର ଯେଉଁ ହତ୍ୟା କରାଯାଇଛି ପୁଲିସ SI ଦ୍ୱାରା, ତାର ତଦନ୍ତ କେଉଁଭଳି ଭାବରେ ଭଲ ଭାବରେ ହେବ, ଯେଉଁଟାକି କଂଗ୍ରେସର ଆମେ ପ୍ରଥମ ଦିନରୁ କହିଛୁଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ତତ୍ତ୍ୱାବଧାନରେ SIT ତଦନ୍ତ ହଉ ବୋଲି ଆମେ ପ୍ରଥମ ଦିନରୁ ବି କହିଛୁ, ଏବଂ କାଲି ମଧ୍ୟ ଆମର CLP ଲିଡର କହିଛନ୍ତି। ସେଇଟା ହେଲେ ମୁଁ ଭାବୁଛି ତଦନ୍ତ ଭଲ ଭାବରେ ହେବ, ଏବଂ ବିଶେଷ କରି ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଯେଉଁ ହତ୍ୟା କରିଛି ତାର କ୍ଷମା ମିଳିବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।